ଡେରି ହେଲାଣି କୁଣିଆ ଆସିବେ ନା ନାଇଁ? ଶାନ୍ତି ତୋ ବହି ତ ସିଦ୍ଧାନ୍ତ ଭଳିଆ ଦେଖାଉଛି। ମାଇ ଡିୟର ସିଷ୍ଟର, ଗୋବର ଉପରେ ହାଉଲେ ଚଢିବ, ନହେଲେ ଛିଟିକି ମୁହଁରେ ପଡିବ। ଓରେ ଜାଟୁ, ଆଜ୍ଞା ଆମେ ବାଟରେ ଆସିଲା ବେଳେ ତୁ ଆଉ ତୋ ଦେଇ ଯୋଉ ଛେନାପୋଡ ଖାଇବାକୁ କହିଲ, 200 ଗ୍ରାମ ଚାଟି ସଫା କରିଦେଲ, ସେ ଗୋବରରେ ତିଆରି ହେଇଥିଲା। ଆଚ୍ଛା ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ, ତରକାରୀ ଝୋଳ ମରିଗଲା, ନହେଲେ ପୁଣି ଭାତରେ ପାଣି ପୁରେଇବାକୁ ପଡିବ। ବସନ୍ତୁ। ବାହା ହେଲା ପରେ ରିଲ୍ସ କରିବ ନା ଏଇଠି ଭାବି ଭାବି ସବୁ କରିଦବ?